ବିଦ୍ୟୁତ ସଂଯୋଗ ଯୋଜନାରେ ପ୍ରତ୍ୟେକ BPL କାର୍ଡ଼ଧାରୀ ମାନଙ୍କୁ ମାଗଣାରେ ବିଦ୍ୟୁତ ସଂଯୋଗ ସହିତ ଗୋଟିଏ ଇଲେକ୍ଟ୍ରି ବଲ୍ ଗୋଟିଏ ଫ୍ୟାନ୍ ମାଗଣାରେ ଚଲାଇବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି ଜଗତସିଂହପୁର ଜିଲ୍ଲାର କୁଜମ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ଧରଣୀଧର ସେଠୀ। ତାଙ୍କ ସହିତ ପାଟପୁର ପଞ୍ଚାୟତର 300 BPL ପରିବାର ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନାହିଁ ତ ତାର ଟାଣି ଦେଇଯାଇଛନ୍ତି ଆଉ ଖାଲି ଆଉ ଟଙ୍ଗା ହେଇଛି ପିନ୍ଧାରେ ଆଉ ପାଖରେ ଟଙ୍ଗା ହେଇଛି ଆଉ କେତେ ବର୍ଷ ହେଲାଣି? 3 ବର୍ଷ ହେଲାଣି। ଆପଣଙ୍କର ଲାଇନ୍ ନଥିବାରୁ ଲାଇନ୍ ଅଭାବରୁ ଆପଣଙ୍କର କ'ଣ ଅସୁବିଧା ସବୁ ହେଉଛି? ପିଲା ତ ପାଠ ପଢ଼ି ପାରିଲେନି ଆଉ ଦୁଇଟା ପିଲା ମାଟ୍ରିକ ପରୀକ୍ଷା ଦେଇନାହାନ୍ତି ହେଲେ ହେଲେ ପାଠ ପଢ଼ା ଆଉ ଟିକେ ଖରାରେ ଗରମ ଦିନ ରୋଷେଇ ହେଉନି। ଏ ଷ୍ଟୋରି ମୋ ଗାଁ ପାଖ ଜଣେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବା ମୁଁ ବାରମ୍ବାର ଦେଖିଛି, କିନ୍ତୁ ଯେ କେତେ ଦୂର ସମସ୍ୟାର ସମାଧାନ ହୋଇପାରିବ ଇଏ କୁଡ଼ିଆ ଅଛନ୍ତି କି ଏଇ ଗାଁର ବା ଏଇ ପଞ୍ଚାୟତରୁ କି ଏଇ ବ୍ଲକର କେତେ ଲୋକ ଏଇ ଅସୁବିଧାରେ ଅଛନ୍ତି ଜାଣିବା ପାଇଁ ମୋତେ ବହୁତ ସମୟ ଲାଗିଥିଲା। ତେଣୁ ମୁଁ ଏ ପଞ୍ଚାୟତର ବହୁତ ଲୋକଙ୍କୁ ଭେଟିଲା ପରେ ଜାଣିଲି ଯେ ଏଇ ସମସ୍ୟାଟା 300 ପରିବାରର ଅଛି। ଲାଇନ୍ ଅବସ୍ଥାରୁ ଠିକ୍ ସେ ପାଠ ପଢ଼ି ହେଉନି, DBL ରୂପେ ଅଧିକାଂଶ କିଛି ଦେଖାଯାଉନି। ଦୁଇ ଭାଇ ଯାକ ମାଟି ପାଠ ପଢ଼ି ପାରିଲେନି, DBL ପାଠ ପଢ଼ିଲେନି ପାରିଲେନି ବୋଲି ଘର ପାଠ ପଢ଼ି ପାରିଲେନି ବୋଲି ପଳେଇଲେ ମାଟ୍ରିକ ଫେଲ୍ ହେଇକିରି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ସେଇ କୁଜମ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ରବିନାରାୟଣ ସିଂହଙ୍କୁ କଲ୍ କରି ଚାପ ପକାନ୍ତୁ ଏବଂ ତାଙ୍କ ଦ୍ୱାରା ଏ ସମସ୍ୟାର ସମାଧାନ ହେବ। ତାଙ୍କ ନମ୍ବର 9437555801। ମୁଁ ଅନୁପମା, କୁଜମ ବ୍ଲକ, ଜଗତସିଂହପୁର, ଓଡ଼ିଶାରୁ ଇଣ୍ଡିଆ ଅନ୍ଆଡ଼ ପାଇଁ।